ଜୟ ଜଗନ୍ନାଥ। ମୁଁ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଭିଡ଼ିଓଟି ଆଣିକରି ଆସୁଛି, ଯାହାକି ଓଡ଼ିଆ ବ୍ୟାକରଣ ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳା। ତେଣୁ ପ୍ରଥମେ ପିଲେ ଆମେ ଜାଣିବା ଧ୍ୱନି କାହାକୁ କୁହାଯାଏ। ଧ୍ୱନି କାହାକୁ କୁହାଯାଏ ନା, ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ନାଦ ବା ଶବ୍ଦ କ'ଣ ନା, ମନେକର ଗାଈଟି ହମା ହମା ବୋବାଇବା, ସାପଟି ସଁ ସଁ ଗର୍ଜନ କରିବା, ଗଛଟି ପବନରେ ମଡ଼ମଡ଼ ହୋଇ ଭାଙ୍ଗିଯିବା, ପିଲାଟି କୁଆଁ କୁଆଁ କରି କାନ୍ଦିବା। ଏଠା ଧ୍ୱନି କିଏ ନା, ହମା ହମା ହେଉଛି ଧ୍ୱନି, ସାପଟି ସଁ ସଁ ଗର୍ଜନ କରିବା ସଁ ସଁ ଧ୍ୱନି, ଗଛଟି ପବନରେ ମଡ଼ମଡ଼ ଭାଙ୍ଗିଯିବା ମଡ଼ମଡ଼ ଧ୍ୱନି, ପିଲାଟି କୁଆଁ କୁଆଁ ରାବ ଦେବା କୁଆଁ କୁଆଁ ହେଲା ଧ୍ୱନି। ତେଣୁ ପିଲେ ନାଦ ବା ଶବ୍ଦ କହିଲି, ତାହେଲେ ଶବ୍ଦ କ'ଣ ନା, ମନେକର ମୁଁ ଖଟକୁ ବାଡ଼େଇଲି, ଯୋଉ ଶବ୍ଦଟିଏ ସୃଷ୍ଟି ହେଲା ସେଟା ହଉଛି ପିଲେ ଧ୍ୱନି। ତେଣୁ ବୁଝିପାରିଲେ? ଆଜ୍ଞା। ଆଜ୍ଞା ସାର୍। ତେଣୁ ମନୁଷ୍ୟ ସକାଳୁ ସଞ୍ଜ, ସକାଳୁ ରାତ୍ରି ଯାଏ, ଶଯ୍ୟା ତ୍ୟାଗ ଠାରୁ ରାତ୍ରି ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ନାନା ପ୍ରକାର ଶବ୍ଦ ଶୁଣେ, ସେ ହଉଛି ପିଲେ ଧ୍ୱନି। ତେଣୁ ଭାଷା କାହାକୁ କୁହାଯାଏ? ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ ଭାଷା କୁହାଯାଏ। ଭାଷା କାହାକୁ କୁହାଯାଏ? ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ ଭାଷା କୁହାଯାଏ। ଯେତେବେଳେ ଧ୍ୱନିଟି ଭାବ ପ୍ରକାଶ କରେ ସେତେବେଳେ ଭାଷା ସୃଷ୍ଟି ହୁଏ। ଧ୍ୱନି ଯେତେବେଳେ ଭାବ ପ୍ରକାଶ କରେ ନାହିଁ ସେ ଭାଷା ହେଇପାରିବ ନାହିଁ। ତେଣୁ ଆମେ ପୁଣି ଜାଣିବା କ'ଣ ନା, ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ହେଲା ବର୍ଣ୍ଣ, ଯଥା ଅ, ଆ, ହସେଇ, ଡ ଡ ଡ ଡ ଲ। ଇଏ ହେଉଛି ପିଲେ କ'ଣ ନା, ସବୁ ଗୋଟିଏ ଗୋଟିଏ ବର୍ଣ୍ଣ। ଅ ଗୋଟିଏ ବର୍ଣ୍ଣ, ଆ ଗୋଟିଏ ବର୍ଣ୍ଣ, କ ଗୋଟିଏ ବର୍ଣ୍ଣ, ଖ ଗୋଟିଏ ବର୍ଣ୍ଣ, ଲ ଗୋଟିଏ ବର୍ଣ୍ଣ, ଇଏ ସମସ୍ତେ ଗୋଟିଏ ଗୋଟିଏ ବର୍ଣ୍ଣ। ତେଣୁ ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ମନେ ରଖିଲ ତ? ଆଜ୍ଞା ସାର୍। ଆଜ୍ଞା ସାର୍। ଲିପି। ତାପରେ ଆସି ଆମେ ଲିପି। ଲିପି କ'ଣ ପିଲେ ନା, ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତକୁ ଲିପି ବୋଲି କୁହାଯାଏ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତକୁ ଲିପି କୁହାଯାଏ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କ'ଣ ହେଲା? ଅକ୍ଷର। ଯଥା ଅ, ଆ, ହସେଇ ଇତ୍ୟାଦି, ଇଏ ହେଉଛି ଅକ୍ଷର। ତେଣୁ ଆମେ ଜାଣିଲେ ଧ୍ୱନି, ଜାଣିଲେ ଭାଷା, ଜାଣିଲେ ବର୍ଣ୍ଣ, ଜାଣିଲେ ଲିପି। ଜାଣିଲେ ଲିପି ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତକୁ ଲିପି କୁହାଯାଏ। ଏବଂ ଆମେ ଏବେ ଜାଣିବା ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ ପିଲେ ନା, ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାରେ ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାରେ ବର୍ଣ୍ଣମାଳା କୁହାଯାଏ। ଅର୍ଥାତ୍ ସବୁତକ ବର୍ଣ୍ଣକୁ ଯଦି ଆମେ ମିଶେଇ ଦବା ତାହେଲେ ବର୍ଣ୍ଣମାଳାଟିଏ ସୃଷ୍ଟି ହେବ। ବର୍ଣ୍ଣ କ'ଣ ହେଲା ନା, ଅ ଠାରୁ ଲ ଯାକେ ଆମେ ଯଦି ସବୁ ଯାକ ମିଶେଇ ଦେଲେ ସେଠି ବର୍ଣ୍ଣମାଳା ହଉଛି। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ପଢ଼ା ଯାଉଛି, ଲେଖା ଯାଉଛି। ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଉଁ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଅନ୍ତ୍ୟେଷ୍ଟ ଜ, ର, ଳ, ଲ, ଓ, ତାଲବ୍ୟସ, ମୂର୍ଦ୍ଧନାସ, ଦନ୍ତ୍ୟସ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତେଣୁ ଏଇମାନେ ସବୁ ହେଲେ 49ଟି ବର୍ଣ୍ଣ। ତେଣୁ ପିଲାମାନେ, ଏତିକିରେ ଥାଉ। ପୁଣି ଆଉ ଗୋଟିଏ ଭିଡ଼ିଓରେ ତା ପରବର୍ତ୍ତୀ ପାଠକୁ ମୁଁ ପଢ଼େଇବି। ରହୁଛି, ଜୟ ଜଗନ୍ନାଥ।